ଅଭିବ୍ୟକ୍ତ କୋରାପୁଟ ଜିଲ୍ଲା ବା କୋରାପୁଟ ଜିଲ୍ଲା କଥା ଯଦି କହିବା, ଯେହେତୁ ବିଭିନ୍ନ ସମୟରେ ଆଉ ବିଭିନ୍ନ ବିଭାଗୀୟ ଅଧିକାରୀମାନେ COVID-19ରେ ଲୋକଙ୍କୁ ସେବା କରିବା ପାଇଁ ନିୟୋଜିତ ଥିବା ପରେ, ଯଦି ଆଜିର ଚିତ୍ର ଯେହେତୁ କହିବା, ପୁଲିସ ପ୍ରଶାସନର ପଜିଟିଭ ଚିତ୍ର ସାମ୍ନାକୁ ଆସୁଛି। କୋରାପୁଟ ଜିଲ୍ଲାର ପୂର୍ବଦିନ ଯେମିତି ଯଦି ବନ୍ଧୁହାଁ ବ୍ଲକ କଥା ଯଦି କହିବା, DIG କାର୍ଯ୍ୟାଳୟ କଥା ଯଦି କହିବା, ବିଭିନ୍ନ ସ୍ତରରେ ଯଦି ପୁଲିସ ପ୍ରଶାସନର ପଜିଟିଭ ଚିତ୍ର ଯେହେତୁ ଆସୁଛି, ତାର ପ୍ରତିକ୍ରିୟା ଆମେ ରଖିବା। ସିଧାସଳଖ କୋରାପୁଟ ଜିଲ୍ଲାପାଳ ଶ୍ରୀ ମଧୁସୂଦନ ମିଶ୍ରଙ୍କ ସହିତ ଆଲୋଚନା କରିବା ବର୍ତ୍ତମାନ। ବର୍ତ୍ତମାନ ସାର୍, ଅର୍ଗ ସ୍ୱାଗତ ସାର୍ ଆପଣଙ୍କୁ। ଯେହେତୁ କୋରାପୁଟ ଜିଲ୍ଲାର ସ୍ଥିତି ଯେହେତୁ ଯଦି କହିବା, ପ୍ରତିଦିନ ଗୋଟେ ଗୋଟେ ପଜିଟିଭ ଚିତ୍ର ଆସୁଛି ସାର୍, ତ ଆଜିର ଚିତ୍ର ଯଦି କହିବା, କେଉଁ ପ୍ରକାର ପଦକ୍ଷେପ ନିଆଯାଉଛି, କେମିତି ପୁଣି ଆଗାମୀ ଦିନ ପଜିଟିଭ ଚିତ୍ର ଆସିବ, ତାକୁ ନେଇ କେଉଁ ପ୍ରକାର ବ୍ୟବସ୍ଥା କରାଯାଉଛି ସାର୍? ନା, ଆଜି ସୁଦ୍ଧା କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 29, ତା ଭିତରୁ 24 ଜଣ ସୁସ୍ଥ ହୋଇ ଫେରିଲେଣି ଘରକୁ ଏବଂ ଆଉ 5 ଜଣ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ପ୍ରତିଦିନ ଗୋଟେ ଗୋଟେ ବାହାରିବା ଅର୍ଥ, ତା ମାନେ ପ୍ରତିଦିନ ଆମର 150-200 ପାଖାପାଖି ଯେଉଁ ଆମର ସାମ୍ପଲ ଟେଷ୍ଟ ହେଉଛି, ତା ଭିତରୁ ଗୋଟେ ପଜିଟିଭ, ପ୍ରାୟ ସବୁ ପଜିଟିଭ ଗୁଡ଼ିକ ସବୁ ଆଉଟସାଇଡ଼ ଷ୍ଟେଟ୍ ରିଟର୍ଣ୍ଣିଂ। ଆମର ଲୋକାଲ କେସ୍ ସେମିତି ବାହାରି ନାହିଁ। ଏବେ ଯେଉଁ ଆମେ ଦେଖିବା, ଯେମିତି ଜଣେ ପୋଲିସ କନଷ୍ଟେବଲ ଆକ୍ରାନ୍ତ ହୋଇଛନ୍ତି, ସେ ଭାଇଜାକକୁ ଯାଇଥିଲେ ଆନ୍ଧ୍ରପ୍ରଦେଶକୁ, ସେ ତାଙ୍କର ଫାଦର୍ସ ଟ୍ରିଟମେଣ୍ଟ ପାଇଁ ଯାଇଥିଲେ। ଆଉ ସିମିଲାରଲି ଯେଉଁ BSF ଜଣେ ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି, ସେମାନେ ବାହାରୁ ଆସିଛନ୍ତି ସେମାନେ ସବୁ। ତେଣୁ କଥା ହେଉଛି, ଆମର ମୋଟାମୋଟି ଲୋକାଲ କେସ୍ ନାହିଁ। ପ୍ରାୟ ଦୀର୍ଘ 2 ମାସ ପାଖାପାଖି ହେବ, ଆମର ଯେଉଁ ଫାଷ୍ଟ କେସ୍ ଯେବେ ବାହାରିଥିଲା ପୋଡ଼ାଗଡ଼ର, ଇଏ ପ୍ରାୟ ନିୟରଲି 2 ମନ୍ଥସ ହେବ, କିନ୍ତୁ 2 ମାସ ଭିତରେ ସମୁଦାୟ 29 ଜଣ ହୋଇଛନ୍ତି। ତେଣୁ ଏତେ ମାନେ ଯେଉଁ ରହିଛି, ଯେଉଁ ମାନେ ସମସ୍ୟା ଏତେ ଗମ୍ଭୀର ହୋଇକି ନାହିଁ କୋରାପୁଟ ଜିଲ୍ଲାରେ। ଆପାତତଃ ଯାହା ବି ଅଛି ମ୍ୟାନେଜେବୁଲ ଅଛି। ଆମେ ଲୋକମାନଙ୍କୁ ସଚେତନ କରୁଛୁ କିଭଳି ସେମାନେ ସୋସିଆଲ ଡିଷ୍ଟାନ୍ସ ରଖି ଯଦି ସୋସିଆଲ ଫଙ୍କସନ୍ କରୁଛନ୍ତି, ଧର ମ୍ୟାରେଜ୍ ହେଉ, ଫ୍ୟୁନେରାଲ ହେଉ, ସେଇ ଯେଉଁ ଆମର SOP ଅଛି ତାରି ଭିତରେ ସେମାନେ ରୁହନ୍ତୁ। ଏବଂ ବାକି ଯେଉଁ ମାର୍କେଟିଂ କରୁଛନ୍ତି ବା ଆସୁଛନ୍ତି, ଯେଉଁ ଟାଇମିଂ ଦିଆହେଇଛି ସେ ଟାଇମିଂ ଭିତରେ ସୀମିତ ରୁହନ୍ତୁ ଏବଂ ମାସ୍କ ପିନ୍ଧିକି ଆସନ୍ତୁ, ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରି ସେମାନେ ଟାଇମ୍ ସେଡ୍ୟୁଲ୍ ଭିତରେ ତାଙ୍କର କାର୍ଯ୍ୟ ସାରି ଘରକୁ ଫେରନ୍ତୁ। ତେଣୁ ମୋଟାମୋଟି କଥା ହେଉଛି, ଏଇଟା ଜନସଚେତନତା ଉପରେ ନିର୍ଭର କରେ। ଯଦି ଲୋକମାନେ ସଚେତନ ନ ରହିବେ, ଏନ୍ଫୋର୍ସମେଣ୍ଟ ଡ୍ରାଇଭରେ 100% ସକ୍ସେସଫୁଲ୍ ହେବା ସମ୍ଭବ ନୁହେଁ। ତେଣୁ ଆମେ ଲୋକମାନଙ୍କୁ, ଲୋକପ୍ରତିନିଧିମାନଙ୍କୁ ଏବଂ NGO CBO ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ସଚେତନ ରୁହନ୍ତୁ, କାରଣ ଆମେ କରୋନା ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ବିଜୟ ହାସଲ କରିନାହେଁ। ଆମେ ଯେଉଁ କଣ୍ଟେନମେଣ୍ଟ କରୁଛେ ବର୍ତ୍ତମାନ ସୁଦ୍ଧା, ଆମେ ମାନେ ଯେଉଁ କୁହନ୍ତି ଅଧା ରାସ୍ତା ଅତିକ୍ରମ କରିଛେ, ଆହୁରି ବି ଅନେକ ରାସ୍ତା ବାକି ଅଛି। ଆମକୁ ଧୈର୍ଯ୍ୟର ସହ ଆଗକୁ ବଢ଼ିବାକୁ ପଡ଼ିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗାଇଡ଼ଲାଇନ୍ସ ଦେଇଛନ୍ତି, ଯେଉଁ ପ୍ରତ୍ୟେକ ଗ୍ରାମରେ ଯେମିତି ମାନେ କୋଭିଡ଼ ହୋମ୍ ଯେଉଁ ସେଣ୍ଟର ଆମର କରାଯିବ ଏବଂ ସେଥିରେ ଆମର ଯେଉଁ କମିଟି ଯେଉଁ ଫର୍ମେସନ୍ ହେଇଛି, ପ୍ରତି ୱାର୍ଡ଼ ଲେବୁଲ୍ରେ କମିଟି ରହିବେ, ସେମାନେ ଏଇଟାକୁ ରୀତିମତ ତଦାରଖ କରିବେ। ଅନେକ ଗୁଡ଼ିଏ ଯେଉଁ କାର୍ଯ୍ୟକ୍ରମ ଯେଉଁ ନିଆହେଇଛି ବର୍ତ୍ତମାନ, ଯେଉଁ ସଂସ୍କାରଧର୍ମୀ କାର୍ଯ୍ୟକ୍ରମ ନିଆହେଇଛି, ଯେଉଁ ପୂର୍ବରୁ ଯାହା ଥିଲା ତା'ଠୁ ଟିକିଏ ଡେଭିଏଟ୍ କରିକି ବର୍ତ୍ତମାନ ନିଆଯାଇଛି। ଏବଂ ଲୋକମାନଙ୍କର ଦୈନନ୍ଦିନ ଜୀବନଯାପନ ପ୍ରଣାଳୀ ତଥା ତାଙ୍କର କୃଷି କ୍ଷେତ୍ର ହେଉ, ଅନ୍ୟାନ୍ୟ ଅର୍ଥନୈତିକ କ୍ଷେତ୍ର ହେଉ, ସବୁଥିରେ ସେମାନଙ୍କର କିଭଳି ଯୋଗଦାନ ରହିବ ଏବଂ ସେଇଟା ଯେମିତି ବ୍ୟାହତ ନ ହୁଏ ଏବଂ କରୋନାର SOP ପାଳିତ ହୁଏ, ଏଇଟାକୁ ଦୃଷ୍ଟିରେ ରଖି ଆମେ କୋରାପୁଟରେ ଜନସାଧାରଣଙ୍କୁ ସେହି ଅନୁସାରେ ଆମେ ସତର୍କ କରାଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଏହାକୁ ତ୍ୱରାନ୍ୱିତ କରିବାକୁ ଚେଷ୍ଟା କରୁଛୁ। ପୂର୍ବଦିନ ଯେମିତି ଯଦି କହିବା, ରବିବାର ହାଟ ଥିଲା, ଯେହେତୁ ଜନଗହଳି ପୁରା ସମ୍ପୂର୍ଣ୍ଣ ଭାବେ ଯେହେତୁ ବିଫଳିତ ଦେଖାଯାଉ, ଯଦି କହିବା ଗାଉଁଲିଆ ଲୋକମାନେ ବିହନ ସାର ପାଇଁ ସିଧାସଳଖ ବଜାର ଭିତରେ ପଶିକି ଆସିଥିଲେ, କିନ୍ତୁ ସେମାନଙ୍କ ମୁହଁରେ ମାସ୍କ ବି କିଛି, ସେମାନଙ୍କ ବ୍ୟବହାର ବି ଯେହେତୁ ବିଫଳିତ ଦେଖାଯାଉଥିଲା, ଯଦି କହିବା କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଯେ ଦୁର୍ଗମ ଅଞ୍ଚଳରେ ହାଟ ବି କରାଯାଉଛି, ତାକୁ ଦୃଷ୍ଟି ରଖି ଯଦି କହିବା, ଯେହେତୁ ଗୋଟିଏ ଦିନରେ ଗୋଟିଏ ପଜିଟିଭ ଆସୁଛି, ତ ତାକୁ ଯଦି ହାଟମାନଙ୍କ ଉପରେ ନେଇକିନା କୌଣସି ପଦକ୍ଷେପ ନେବା ପାଇଁ ପୁଣି ବ୍ୟବସ୍ଥା କରାହେଇଛି ସାର୍? ନାଇଁ, କଥା ହେଉଛି ଦେଖନ୍ତୁ, ଯେଉଁ ଦୈନନ୍ଦିନ ହାଟ ତ ଅଲଗା କଥା, ଯେଉଁ ଆମର ସାପ୍ତାହିକ ହାଟ ରହୁଛି, ଲୋକମାନେ ସାଧାରଣତଃ ଯେଉଁ ଆମର ଗରିବ ଯେଉଁ ଚାଷୀମାନେ ରହିଛନ୍ତି, ସେମାନେ ତାଙ୍କର ଉତ୍ପାଦିତ ଦ୍ରବ୍ୟ ବିକ୍ରୟ କରୁଛନ୍ତି। କିନ୍ତୁ ଯେଉଁ ଆମର କଷ୍ଟମରମାନେ ରହୁଛନ୍ତି, ସେମାନେ ଯେତେବେଳେ ଆସୁଛନ୍ତି, ତାକୁ ଟିକିଏ SOP ମାନି ତାଙ୍କ ଭିତରେ ସାମାଜିକ ଦୂରତ୍ୱ ବଜାୟ ରଖି ସେମାନେ ମାନେ କେଉଁ ଏଇଟାକୁ ତାଙ୍କର ସେ ମାର୍କେଟିଂ ୱାର୍କ ସାରିବା କଥା, ତଥାପି ଆମେ ସେଠି ଭଲ୍ୟୁଣ୍ଟିୟର୍ସ ତାକୁ ଦେଇ ତାକୁ ଚେଷ୍ଟା କରୁଛୁ କିଭଳି ଏଇଟାକୁ କଣ୍ଟ୍ରୋଲ କରିହେବ। ଆଉ ଗ୍ରାମାଞ୍ଚଳର ଲୋକମାନେ ଯେ ସତର୍କ ନୁହନ୍ତି ଯେଉଁଟା କୁହାଯାଉଛି, ତା ଠିକ୍ ନୁହେଁ। ଗ୍ରାମାଞ୍ଚଳର ଲୋକମାନେ ଅଧିକ
मैंने सचेतन अच्छा स्त्री लोकटे सी जदि सेपरेट मास्क भी व्यवहार करूना तथापि तो तार जो पणतकानी से मुहर में बांधिकी मैंने आसूच आम देखुचु तेणु मोटामोटी ताको आउ टे अधिक आम क्रियाशील करने पड़ो जहाँ भी आम शुणुते सीधा स्थल जिलापा श्री मधुसूदन मिश्र मुहर जो प्रतिज्ञा शुणुते जेहतु जिलावासी साधारण लोक दायित्व अच्छी निजे सचेतन रहा अन्य भी सचेतन करवा सहित जो जनगहली सृष्टि होती जो जगह जनगहली होती दूरता बजाय रखा जनगहली जमी करवानी और हाट जो साप्ताहिक हाट गुड़ाक हो हाट जो जनगहली सृष्टि होती साधारण लोकों पर जो निर्भर करजक सचेतन करवा जिला प्रशासन पक्ष समस्त प्रकार सूचना दि जाएगी व्यवस्था कराई जहाँ भी आम सीधा सूचना प्रतिज्ञा आम शुणुते कोरापुट रू सतोष बाबू गोपापाणी रिपोर्ट दार्गोस डॉट इन।